ଆଜ୍ଞା ନମସ୍କାର। ପିଲାଦିନେ ଆମେ ସମସ୍ତେ ପଢ଼ିଥିଲେ ଲୌହ ଦାନବର ରକ୍ତ ଭୋଜି, ସେ ଘଟଣାରେ ଆଜି ସତରେ ପରିଣତ ହୋଇଛି। ଶହ ଶହ ନିରୀହ ଲୋକଙ୍କ ଜୀବନ ପଳେଇଛି, ହଜାରରୁ ଅଧିକ ଲୋକ ଆହତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏତିକି ଗର୍ବ ଲାଗୁଛି, ଖୁସି ଲାଗୁଛି ଯେ ଏବେ ବି ମଣିଷ ପୁଣିଆ ବଞ୍ଚି ରହିଛି। ଆଜ୍ଞା ବାଲେଶ୍ୱର ଯେତେବେଳେ ସେ ଫଟୋ ଭାଇରାଲ ହେଲା, ସେଇଟା ଦେଖି ଏତେ ଖୁସି ଲାଗିଲା। ଶହ ଶହ ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ଲାଇନ୍ ଲଗେଇଛନ୍ତି ମେଡ଼ିକାଲରେ। ଗ୍ରେଟ୍, ଭଗବାନ ତାଙ୍କୁ ଆଉ ତାଙ୍କ ପରିବାରକୁ ସବୁବେଳେ ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ଯେଉଁମାନେ ଦିନ ରାତି ନ ଖାଇ ନ ପିଇକି ପ୍ରଶାସନଙ୍କ ତରଫରୁ ହଉ, ସ୍ୱେଚ୍ଛାସେବୀ ସଂଗଠନମାନେ ହୁଅନ୍ତୁ, ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେମାନଙ୍କ ଋଣ କେବେ ମଧ୍ୟ ଶୁଝି ପାରିବାନି ଆମେ କେହି ମଧ୍ୟ। ସେମାନଙ୍କ ପାଇଁ ବହୁତ ଜୀବନ ବଞ୍ଚିଗଲାଣି। ଆଉ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା, ଯେଉଁମାନେ ଆହତ ଅବସ୍ଥାରେ ବି ଅଛନ୍ତି ସେମାନେ ବହୁତ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ବହୁତ ଜଲ୍ଦି ତାଙ୍କ ପରିବାର ପାଖକୁ ଖୁସିରେ ଫେରିଯାଆନ୍ତୁ। ଆଉ ଯେଉଁମାନେ ଚାଲିଯାଇଛନ୍ତି ତାଙ୍କ ପାଇଁ ଏତିକି ଆମେ ପ୍ରାର୍ଥନା କରିବା, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଆଉ ସାହସ ଦିଅନ୍ତୁ। ଏ ଘଟଣା ଗୋଟିଏ ଏତେ ବଡ଼ ଦୁର୍ଘଟଣା ଯେଉଁଟାକି କେବଳ ଆମ ରାଜ୍ୟ କି ଦେଶରେ ନୁହେଁ, ସାରା ପୃଥିବୀରେ ଶୋକର ଛାୟା ଖେଳାଇ ଦେଇଛି। ଏଭଳିଆ ଘଟଣା ଭଗବାନ ଆଉ କେବେ ମଧ୍ୟ ନ କରନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜ୍ଞା ଆଉ ଯେଉଁମାନେ ସେ ପାଖାପାଖି ଅଛନ୍ତି ସେଇ ଆହତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେମିତି ଯେତିକି ଜଣ ବଞ୍ଚିଛନ୍ତି ସେତିକି ଜଣ ଖୁସିରେ ତାଙ୍କ ପରିବାରଙ୍କ ପାଖକୁ ପହଞ୍ଚିଯିବେ। ଏତିକି ଅନୁରୋଧ। ଆଜ୍ଞା ନମସ୍କାର।